ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣଙ୍କ ଘରେ ବଢିଲା କନ୍ୟା ଅଛନ୍ତି କି? ବିବାହ କରିବା ପାଇଁ ଚାହୁଁଛନ୍ତି କି? ବିବାହ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବିବାହ କରିବା ପାଇଁ ବରପାତ୍ର ଠିକ ହେଇପାରୁନାହିଁ କିମ୍ବା ପୁଅଟେ ଠିକ ହେଇପାରୁନାହିଁ। ଯଦି ଠିକ ହେଇଯାଉଛି, ବିବାହ ପୂର୍ବରୁ ଭାଙ୍ଗି ଯାଉଛି। ଏମିତି ଆପଣଙ୍କ ଅସୁବିଧା ଅଛି କି? ଯଦି ଏମିତି ଅସୁବିଧା ଅଛି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଏମିତି କ'ଣ କରିଲେ ଆପଣଙ୍କ ଏହି ଅସୁବିଧାଟି ଦୂର ହବ। ମୁଁ କହି ରଖୁଛି କି ଯଦି ଆପଣଙ୍କର କନ୍ୟାଟି ଅଛି, କନ୍ୟାର ବିବାହ ପାଇଁ ଚାହୁଁଛନ୍ତି, ତାହେଲେ ଏହି ମନ୍ତ୍ରଟି ଜପ କରନ୍ତୁ। ଜପ କରିଲେ ଆପଣଙ୍କର ଯେଉଁ ବିବାହ ପ୍ରତିବନ୍ଧକ ଥିବ, ସେଟା ଆପଣଙ୍କର ଦୂରେଇ ଯିବ ଏବଂ ଆମର ବିବାହ ହେଇପାରିବ। ମନ୍ତ୍ରଟି ହେଲା କାତ୍ୟାୟନୀ ମହାମାୟେ ମହାଯୋଗିନୀ ଧେଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତିଂ ମେ କୁରୁତେ ମମ। ଏହି ମନ୍ତ୍ରଟିକୁ ଆପଣଙ୍କ ଜପ କରନ୍ତୁ। କେମିତି ଜପ କରିବେ, ତାର ବିଧି ମଧ୍ୟ ମୁଁ କହି ରଖୁଛି। ଏହି ମନ୍ତ୍ରଟିକୁ କନ୍ୟାର ରଜସ୍ୱଳା, ମାନେ ମାସିକ ଋତୁସ୍ରାବ ଯେଉଁ ହୁଏ, ରଜସ୍ୱଳା 5 ଦିନ ପରେ, 5 ଦିନ ପରେ ପବିତ୍ର ହୋଇ ମନ୍ତ୍ରପୁତ ସ୍ଫଟିକ ମାଳ ବିକ୍ରି ହେଉଛି, ଗୋଟେ ସ୍ଫଟିକ ମାଳ ଆଣିବେ। ତାକୁ ପୂଜା କରିବେ। ପୂଜା କରିକି 11 ମାଳା ସ୍ଫଟିକ ମାଳରେ ଆପଣଙ୍କର ଏହି ମନ୍ତ୍ରଟିକୁ ଜପ କରନ୍ତୁ। କେତେ ଥର ଜପ କରିବେ? 11 ମାଳା ଜପ କରିବେ। ଜପ କଲେ ଆପଣଙ୍କର ଏହି ଦୋଷଟି ଖଣ୍ଡନ ହେଇଯିବ ଏବଂ ଆପଣ କନ୍ୟାର ବିବାହ ଠିକ ହେଇଯିବ। ଯଦି ଆପଣ କନ୍ୟା କୋଉଠି ପ୍ରେମ ଯୋଗ ଅଛି, ତାହେଲେ ଆପଣ ପ୍ରେମ ଯୋଗରେ ମଧ୍ୟ ବିବାହ ହେଇଯିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ ଯଦି କରିନାହାନ୍ତି, କରିନିଅନ୍ତୁ। ବେଲ୍ ଆଇକନ୍ ଯେଉଁ ଅଛି, ସବସ୍କ୍ରାଇବ ପରେ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ଟିପି ଦେଲେ ଆପଣଙ୍କର ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଯଦି ଛାଡ଼ିବି, ଆପଣ ପ୍ରଥମେ ନୋଟିଫିକେସନ୍ ଯୋଗୁଁ ଆପଣ ସହଜରେ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।